ପ୍ରକୃତିର ଅମୂଲ୍ୟ ଭୂଷଣ ହରିତ ବୃକ୍ଷରାଜିର ଉପଯୋଗିତାକୁ ଅସ୍ୱୀକାର କରିବା ମାନବ ପକ୍ଷରେ ସହଜ ନୁହେଁ। ଏହି ବୃକ୍ଷ ନିଷ୍ଠୁର ନିଦାଘର ପ୍ରଚଣ୍ଡ ପୀଡ଼ନରୁ ପଶୁ, ପକ୍ଷୀ, ପଥିକ ଓ ନିରାଶ୍ରୟ ବ୍ୟକ୍ତିମାନଙ୍କୁ ରକ୍ଷା କରି ସନ୍ତୋଷ ପ୍ରଦାନ କରେ। ଆମର ଦୈନନ୍ଦିନ ପ୍ରୟୋଜନୀୟ ଇନ୍ଧନ, ଗୃହସଜ୍ଜା ଓ ଗୃହ ନିର୍ମାଣର ଉପକରଣ, ପଶୁର ଖାଦ୍ୟ, ନାନା ଜାତିର ସୁମିଷ୍ଟ ଫଳ, ଔଷଧ, ରଙ୍ଗ ଇତ୍ୟାଦି ମିଳିଥାଏ। ଏହା ବ୍ୟତୀତ କେନ୍ଦୁପତ୍ର, ଲାଖ, ସବାଇ ଘାସ, ସୁନାରୀ ଛେଲି, କୋଚିଳା ଫଳ, ହରିଡ଼ା, ବାହାଡ଼ା, ମହୁଲ, ବେତ, ଶାଳମଞ୍ଜି ଇତ୍ୟାଦି ମୂଲ୍ୟବାନ ବନ୍ୟ ସମ୍ପଦ ରାଷ୍ଟ୍ରର ଏକ ଜାତୀୟ ସମ୍ପଦ। ଏହି ଟାଙ୍ଗରା ଭୂମିରୁ କିପରି ଅରଣ୍ୟ କରାଯାଇପାରିବ, ତାହା ସବୁବେଳେ ଚେଷ୍ଟିତ। ତେଣୁ ଅଦ୍ୟ ତାରିଖ 4/7/2023 ତାରିଖ ଦିନ ମହିତମା ହତିମୁଣ୍ଡା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଆଜି 250ଟି ବୃକ୍ଷ ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ, ଉଦୟପୁର ଗ୍ରାମ ପଞ୍ଚାୟତ ନାଏବ ସରପଞ୍ଚ, ଉଦୟପୁର ଗ୍ରାମ ପଞ୍ଚାୟତ ମହିତମା ଫରେଷ୍ଟର ରାକେଶ କୁମାର ସାହୁ, ବନରକ୍ଷୀ ଶ୍ରୀକାନ୍ତ ନାୟକ, ସାନ୍ୟସିନୀ ପ୍ରଧାନ ଏବଂ ଗ୍ରାମର ବୁଦ୍ଧିଜୀବୀ ଯୋଗ ଦେଇଥିଲେ।